हेलो हाय जय जगन्नाथ, वेलकम माय यूट्यूब चैनल विद्यांश साहब डी ब्लॉग। आउ मु तो भल अच्छी, मो परिवार भी समस्त भल अच्छी, आ समस्ते भी भल रहे मु आशा कर समस्ते भल रुंतु। आउ ए गाधपाधा सर कि मैंने रोसे अधाला ब्लग कि सी मैंने स्टार्ट कर पार नी कहीं कम रही है टी आ देखु के खरा अच्छे मानने बाहर बहुत खराब अच्छे एवं लुगाटा मुझे नानी को मुझे सब आड़ झाड़ू करी पोछापोछी करी सब कम सारिकी गाधला लेटेगला नानी से गोटे मैं भात चाउल पकड़ मुझे भात छाणी आसली। हाँ चलते देखा माँ तो रुटी तरक खाई सारे आँ ए सजना शाग मैंने आम बाड़ी सजना शाग से मैंने रुंचुच मानने सब पत्र बाहर कर आ नानी मटन बसुच्च से पाखे आज तो मटन मान आज कहीं बुधवार से मटन अणाई आँ तो आमिष खाते माँ को जहाँ भी हम आज बाड़ी सुजना शाग हम आज भेंडी कटा कर आंबूल पकड़े भेंडी कटा आदिया बर्ष जाक मत थंडा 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 ही जाए रिध्या मत आसवा स्कूल का आउ हाँ सांग मैंने जी मो चेल ना अच्छे प्लीज लाइक कमेंट सेयर एंड सब्सक्राइब करते भिडियो भल अच्छे प्लीज कमेंट करते आज भूल से सरी एमती तो बाहर को जाकि ब्लॉग कर कहीं तो हाउस वाइफ मैंने छुआ दीटा तापर से स्कूल जाती पाठ पढ़ु आम तो जाइ बाहर कौटी एमती मैं कौन सी जगह को जाकि ब्लॉग कर पार नहीं जो दिन मुझे जुआ जाए तो करे आमती छुआ मैं जुआ जब मैंने जो दिन स्कूल बंद थी जीव मैं छुआ मानक नहीं एमती तो एका के संभव नुह कहीं दीदी छोट दायित्व अच्छी भी स्कूल ट्यूशन सब अच्छे एम तो बंद करके कुआडे भी जाए हेबानी आलते देखिए आज दिन टे एम जा बहुत खरा नानी तो रोसे कले चलते देखा नानी से पटे मटन तैयार कले नानी मसला सब करते ग्राइंडिंग करदे खाली बेस भात कै आरकारी तो जहाँ मुझे काटबी कि नानी करती तैयार करते हैं नानी मैंने बेस भल लगे से भाई खाए मुझे भल लगे मत लगे भल कर कितु नानी को सब बहुत ही टेस्ट करते भल भी करती मोर टेनसन जाए नानी कह मुझे ना मुझे काटबी तो मसा नानी नानी सब मानते रोसे कर सब काट पर मसला बासन फाचवा है एक कम मोर नानी सब मानने काट गुटा देख नानी सब बसेबे आसिक आम करूँ के एमती किए जड़े कर मान ना आब भी करूँ दुज जाक मिसिक कर मान जेको गोटे छोट आलु भजा रुटी हेले नानी काटे मुझे बसे जब मुँह काटे नानी बसे चल मटन है सुजना शाग माँ को बाहर कर सुजना शाग सुजना शाग हम भेंडी कटा सब काटि सारे ये तो मटन पूरा होगा मटन गला भेंडी कटा हो भेंडी आंबूल पक भेंडी कटा हम के सुंदर देखा भेंडी कटा सुजना शाग हम मान खाइला सुजना शाग हम कहीं गरम तो खाइले बहुत ही भल लगे थंडा खेल भल लगे से माँ तक बाहर करदे ये तो सब बसी सब मानने मटन हो सारे भेंडी कटा हो शाग कटा जी माँ खाइले बहुत गरम लगुच रोसे घर ठंडा छाड़ूनी जमा भी ठंडा तो बहुत दीदी चल गया तू चल दीदी माँ मैं हाई कर स्कूल आसिकी रूम रे सब जिनस पत्र पकड़ हो बहुत तो गरम लगुच मेघा पाग टे बर्षा हो पारे कि देखते के फूल उठी पिंक कलर फूल
ବହୁତ ସାରା ଫୁଟୁଛି ଏଠି ମନ୍ଦାର, ଏମିତି କେତେ ସୁନ୍ଦର ଫୁଲ ଫୁଟିଛି, ପିଙ୍କ ପିଙ୍କ ମନ୍ଦାର ଆଉ ଧଳା ମନ୍ଦାର ବି ଆଜି ଫୁଟିଛି, ଚନ୍ଦନ କଲର୍ ମନ୍ଦାର ଆଉ ମୋର ଛୋଟ ଫୁଲ ବଗିଚା, ଆଉ କେତେ ସୁନ୍ଦର ସବୁ ଫୁଟିଛି, ଏମିତି ପିଜୁଳି ଗଛ, କଦଳୀ ଗଛ, ଆଉ ଦେଖନ୍ତୁ ପୋଇ ଗଛ ବହୁତ ସୁନ୍ଦର ହେଇଛି, ପୋଇ ଗଛ ବହୁତ ସୁନ୍ଦର ହେଇଛି, ଆଉ ଏଠି ପୋଦିନା ବି ବହୁତ ଭଲ ହେଇଛି, ଆଉ ଏଠି ଆଜି ଧଳା ମନ୍ଦାର ଫୁଟିଛି, କେତେ ସୁନ୍ଦର ପୁରା, କେତେ ସୁନ୍ଦର ଧଳା ମନ୍ଦାର ଫୁଟିଛି, ଆଉ ଏଠି ମାନେ ଆହୁରି କଢ଼ ବି ବହୁତ ସାରା ହେଇଛି, କିନ୍ତୁ ଫୁଟିବ କଢ଼, ରିଦ୍ଧି ଦେଖୁ କେତେ ସୁନ୍ଦର ଆସେ ବଟରଫ୍ଲାଏ, ଦେଖୁନୁ ଏଇ ଯେ ଉଡ଼ୁଛି, ବସିଛି ହେଇଛି, ହେଇଛି ଦେଖେ ଦେଖେ ଉଡ଼ୁଛି କେତେ ସୁନ୍ଦର, ଆଉ କେତେ ସୁନ୍ଦର ଏଇଠି ହ୍ୱାଇଟ୍ କଲର୍ ଫୁଟିଛି ଗୋଲାପ, ଆଉ ବହୁତ ସୁନ୍ଦର, ଥଣ୍ଡା ହେଇଛି ସେଥିପାଇଁ କିଛି କଥା କହିପାରୁନି, କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି, ଆଉ ରିଦ୍ଧି ମାମା କେମିତି ହେଉଛି ବଗିଚାରେ ଖେଳୁଛି, ଇଏ ମୋର ଛୋଟ ଫୁଲ ବଗିଚା, କେତେ ସୁନ୍ଦର ଲାଗୁଛି କାହିଁକିନା ମୁଁ ରୋଷେଇ କଲାବେଳେ ସବୁବେଳେ ଦେଖୁଥାଏ, ଏଠି ଭେଣ୍ଡି ଖଟା ବସିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାନେ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି, ଆଉ କେତେ କ୍ୟୁଟ୍ ପୁରା, ତା କଲର୍ଟା ବହୁତ ହି ଭଲ ଲାଗୁଛି, ଫୁଲ ଛିଣ୍ଡାଲୁ ଆମେ ଏ ତମେ ଏମିତି କହନି ବାଜିଲା, ଆସ ଗାଧେଇବ ଆସ, ନାଇଁ ପରେ ନାହିଁ ଟାଇମ ନାହିଁ, ମୁଁ ତ ସ୍କୁଲ ଆସିକି ଏମିତି ଖେଳୁଛି, ଆଉ ତାକୁ ଏବେ ଗଧେଇବି, ଆଉ ଗଧିବୁଲୋ ମାମା, ଚାଲନ୍ତୁ ଦେଖିବା ଆଉ କ'ଣ କରାଯିବ, କେତେ ଗରମ ବଗିଚା ତ ଦେଖିଦେଲି, ବହୁତ ଗରମ ଲାଗୁଛି, ମୁଁ ପଳେଇ ଆସିଲି, ଆଉ ଭେଣ୍ଡି ଖଟା ଫୁଟି ଆସିଲାନି, ଆମ୍ବୁଲ ଟିକେ ପକେଇଦେବା, ବାଇଗଣ ନାଇଁ ଭେଣ୍ଡି, ଲେଡି ଫିଙ୍ଗର, ଲେଡି ଫିଙ୍ଗର, ରିଦ୍ଧି ମାମା ଆସନ ପକାଉଛି, କଣ କରିବ ଦେଖିକି କହିଲୁ ଝିଅ, ଖାଇବା ଆଗରୁ ଧୋଇବ ହାତ, ଆସନ ପକେଇ, ହଁ ଜାଣି ସାରିଲୁ ନେ, ରିଦ୍ଧି ମାମା ଏବେ ଖାଇବ, ରିଦ୍ଧି ମାମାଙ୍କୁ ଏବେ ଦେଇଦେବି, ସେ ଖାଇବ ଭାତ, ଆଜି ସେ ମିକ୍ସଚର୍ ଖାଇବ, ଆଉ ମଟନ୍ ଗୋଟେ ପିସ୍ ଦେଇଛି, ସେ ବି ତ କେବେ ଖାଉନି, ଆଉ ତାକୁ ଆଜି ଗୋଟେ ପିସ୍ ମଟନ୍ ଦେଇଛି, ଆଉ ସେ ଟମାଟୋ ପୋଡ଼ା ଖାଇବ ଆଜି, ଖାଇବୁ ନା ଖାଇଦେବି, ମୋବାଇଲ ଦେଖିଦେବି, ଚିକେନ୍ ନାହିଁ ମଟନ୍ ଦେଇଛି, ହଁ କ'ଣ କରିଦେଇଛି, ରିଦ୍ଧି ମାମା ମୋର ଖାଇଦେବ, ରହ ଖାଇ ଜାଣିବୁ, ମୋବାଇଲ ଦେଖିଦେବି ନାହିଁ, ଖାଇସାରେ ମୋବାଇଲ ଦେବି, ଟମାଟୋ ପୋଡ଼ା ଖାଇ ଜାଣିବୁ, ଚକଟି ଜାଣିବୁ, ମୁଁ ଚକଟି ଦେବି, କ'ଣ ଛଡ଼େଇ ଯିବୁ, ପୋଡ଼ା ଲାଗିବନି ତୁ ଖାଉନୁ, ଏ ସବୁଆଡ଼େ ପକାନି, ରିଦ୍ଧି ମାମା ମୋର ଭାତ ଖାଇବ, ଝୋକା ଦେଇଦେ ଭାଇ, ମାମା ମୋର ଭାତ ଖାଇବ ଆଜି, ସେ ନିଜେ ନିଜେ ଖାଇବ, ଦେବି ସେ ଖାଇବ, ଟମାଟୋ ମିକ୍ସଚର ଏକାଠି ଗୋଳେଇ ଦେବା, ରିଦ୍ଧି ମାମା ମୋର ଖାଇଦେବ, କଟିଗଲା ଝିଅ ଲାଇଟ୍, ଲାଇଟ୍ ଦେଉନୁ, ଲାଇଟ୍ ଦେ, ଲାଇଟ୍ ତ ଅନ୍ଧାର ହେଇଗଲା, ବନ୍ଦ କରିଦେବା, ହଉ ହଉ ଜଲ୍ଦି ଜଲ୍ଦି ଖା, ମୁଁ ଆଇ ପାଇଁ ବାହାରେ ଆଇ ଖାଇବେ, ଆଉ ତୁ ଯଦି ଖାଇଦେବୁ ତାହେଲେ ଗୁଡ଼ ଗାଲ ହେବ, ନ ଖାଇଲେ ବ୍ୟାଡ଼ ଗାଲ,
କୋଉଠି ପଢୁଛୁ? ଅଙ୍ଗୁଳାବାଡି ଅଙ୍ଗନବାଡି କହିବୁ? ହଁ ତୁ ଖା, ମୁଁ ଆଗ ଟୁଣ୍ଟୁ ପରେ କହିବୁ। ତୁ କୋଉ ସ୍କୁଲରେ ପଢ଼ିଲୁ ଝିଅ କହିଦେଲୁ ଟିକେ? କୋଉ ସ୍କୁଲରେ ପଢୁଛୁ? ଏଲ୍ କେ ଜି। ତୁ କୋଉଠି ପଢୁଛୁ କହ, ଜାଣିନୁ? ଡିଏବି ଏମ୍ସିଏଲ। ଜଲ୍ଦି ଜଲ୍ଦି ଖା, ଜଲ୍ଦି ଫିନିଶ୍ କର, ତାପରେ ମୋବାଇଲ୍ ଦେବି, ଦେଖି ଦେଖି ଶୋଇ ପଡ଼ିବୁ ହେଲା, ନହେଲେ କିଛି ଦିଆଦେବି ନାହିଁ। ଦିଦି ଆମେ ସେଠି ଖାଉଛି, ମୁଁ ତାକୁ ଜଲ୍ଦି ବସିଛି, ନ ଖାଇଲେ ମାଡ଼ ଖାଇବ, ନ ଖାଇଲେ ମାଡ଼ ଖାଇବୁନି। ଏବେ ସମସ୍ତେ ଖାଇସାରିଲେ, ଏବେ ଆମେ ଆସିଲୁ ନାନୀକୁ ମୁଁ ଖାଇବା ପାଇଁ। ଆଉ ଆମର ତ ଆଜି ଏତିକି ଖାଇବା, ବାସନ ବେଶ ସବୁ ଧୋଇକି ରଖିଦିଆଯାଇଛି, ଆଉ ବାସନ ସମସ୍ତେ ଖାଇଥିଲେ, ସମସ୍ତେ ଧୋଇକି ସମସ୍ତେ ଖାଇଥିଲେ ପଡ଼ିଥିଲା, ସେଥିପାଇଁ ଧୋଇକି ସବୁ ଧୋଇଦେଇଛି। ତାପରେ ଉଠିଲା ଆଜି ମକା ମାନେ ପରିବା, ଆଜି ମା ଗାଁରେ ପକେଇଛି ମକା, ଆଉ ଆମ ଗାଁରେ ତ ଭଲ ମାନେ ମକା ମିଳେ, ପରିବା ବି ଭଲ ମିଳେ ଗାଁରେ, ସେଥିପାଇଁ ଦେଖିଲେ ତ ଆମ ଗାଁ ପରିବେଶ କେମିତି। ହଁ ଏବେ ମକା ଦେଇଛନ୍ତି, ମକା ଏତେ ସୁନ୍ଦର ସୁନ୍ଦର ମକା, ଆଉ ଶୋଇକି ଉଠିଲା ପରେ ତାହା ପୁରିବା, ବହୁତ ମିଠା ବି ମକାଟା, ବହୁତ ମିଠା ଆଉ ବହୁତ ବି ଟେଷ୍ଟି, ମାନେ ଏତେ ଭଲ ଲାଗୁଛି। ମକା ଗୋଟେ ପୋଡ଼ିକି ଖାଇଲେ ଭଲ, ମାନେ ସିଝେଇକି ଖିଆଯାଏ, କିନ୍ତୁ ପୋଡ଼ିକି ଖାଇଲେ ତାର ଅଲଗା ଆସୁନା। ଖଟା ଖାଇଦେଇଛି, ବହୁତ ବସି ବସି ଅଛି, ଉଠିଲେ ତାକୁ ପଡ଼ିବା। ତ ମା ବହୁତ ସାରା ମକା ପଠେଇ ଦେଇଛନ୍ତି, ଆଉ ଏବେ ଖାଇକି ବାସନ ମୁଷ୍ଟି ମାଜିବା ସରିଗଲା, ଆଉ ଚାଲନ୍ତୁ ଉଠିଲା ପରେ ଯେଉଁ କାମ, ମକାର ମୁଜି ବି ଭଲ ହେଇଛି। ଏବେ ତ ଖାଇ ପିଇ ସାରିକି ଶୋଇଲା ପରେ ଉଠିକି ଆସିଲୁ ସିଧା ବାଡ଼ିକି, ଆଉ ସବୁ କାମ ସରିଯାଇଥିଲା ଖରାବେଳର। ଆଉ ଦେଖ ଆମ ବାବୁ ସେ ଜମା ବି ଆମ କୁଣ୍ଡୁ ବାବୁ ରଖେଇ ଦେଉନାହାନ୍ତି, ମାନେ ବାଡ଼ିରେ ବଗିଚା କରିବା, ବାଡ଼ିରେ ଫୁଲ ଗଛ କରିବା, ଆଉ ଏଟା ନର୍ସରୀ କରିବା, ମାନେ ଆମକୁ ଜମା ବି ଶୁଆଇ ଦେଲେନି ଟ୍ୟୁସନରୁ ଆସିବା ପରେ। ଦେଖ ମାନେ ଏତେ କାମ ସେ ମାନେ କରୁଛନ୍ତି, ମାନେ ଛୋଟ ଛୁଆ ହେଲେ ବି ତାଙ୍କର ମାନେ ପାୱାର ଅଧିକା, ମାନେ ଏଇଟା କରିବା, ବାଡ଼ି ବଗିଚା କରିବା, ସେ ମାନେ ମାନେ ଆମ ପୁଅ ବହୁତ ହି ମାନେ ଫୁଲ ଗଛ ଲଗାଇବା ପାଇଁ ପୁରା ପାଗଳ। ଫୁଲ ଗଛ ହଉ ମାନେ ସେଉ, ଅନଲାଇନ୍ରେ ସେଉ ଗୋଟେ ଗଛ ମାନେ ଅର୍ଡ଼ର କରାଯାଇଛି, ଆସିନି କିନ୍ତୁ ଆସିବ, ସେ ଖାଲି ରଖେଇ ଦେଉନାହାନ୍ତି। ଏ ବଗିଚା ଆମେ ବହୁତ ସୁନ୍ଦର ବଗିଚା କରିବା, ଆଉ ମୋତେ ତ ରଖେଇ ଦେଲେନି ଜମା ବି, ଆମେ ମାନେ ଜମା ବି ଶୋଇ ଦେଲେନି, ଆମେ ଉଠିକି ଆସିଛୁ ନାନୀ ମୁଁ ଆଉ ପୁଅ, ମାନେ ବାଡ଼ିରେ ଦେଖ ସେ କେମିତି ମାନେ ସବୁ କୁଶୁଛନ୍ତି, କେତେ ଘାସ ମାନେ ସେ ନିଜେ ପରିଷ୍କାର କରିକି କେତେ ବଢ଼ିଆ ସେ କୁଶୁଛନ୍ତି। ଆମେ ଉପରେ କାଉ ହସୁ ବୋଲି ସେ କେମିତି ଡୁବୁଛନ୍ତି, ମୁଣ୍ଡରେ ଦେବ ମାନେ କାଉକୁ ମାନେ ଡର ତାଙ୍କର। ଆମ ପୁଣ୍ଡୁ ମହାରାଜ କେମିତି ତାଙ୍କ ଧରିକି ଚାଷ କରୁ, ବଡ଼ ଚାଷୀ ସେ ବସି କ'ଣ କରିବ, କ୍ଷତ କି କ୍ଷତି କ୍ଷେତ୍ର, କେତେ ସୁନ୍ଦର ସୁନ୍ଦର ଆମ ବାଡ଼ିରେ ଲେମ୍ବୁ ହୋଇଛି, ରିଆନ ଭଳି ଚିକିଣିଆ ଚିକିଣିଆ ହେଇଛି ଲେମ୍ବୁରା, ରିଆନ ଭଳି ସତରେ ଶାଗ ଆମର ଲଗାଯିବ, ପ୍ଲାନିଂ ଅଛି ନର୍ସରୀ କରିବା ପାଇଁ, ଆଉ ରିଆନକୁ ନାନୀ ଲଗେଇବେ କ'ଣ। ହଁ ରିଆନ ଆଣ, ରିଆନ ଆଇଠୁ ଆଣ, କେତେ ସୁନ୍ଦର ହନୁମାନ ମନ୍ଦାର ଫୁଟିଛି, ତା କଲର୍ଟା ଭଲ ଲାଗିବ ସିନା, ତମ ଲୁଗା କଲର୍ ଲେମ୍ବୁ କେତେ ସୁନ୍ଦର ଆମର ଫଳିଛି, ଆଉ ଟିକେ ଟିକେ ତ ଗଛରୁ ଦେଲେ ନର୍ସରୀ ହେଇଯାଉ ତା। ହଁ ସାରୁ ଗଛ, ଆଉ ଏଇଟା କ'ଣ ହେଉଛି ଅପରାଜିତା ଗଛ, ରିଆନ ବାବୁ ଆମର ଶାଗ ଲଗେଇବେ ବାଡ଼ିରେ, କ'ଣ ଲେଖା ହେଇଛି, ଇଏ ଲେଖା ହେଇଛି କୋଶଳା ଶାଗ।
ଆମର ଛୋଟ ବଗିଚା କେତେ ସୁନ୍ଦର ବଗିଚା, ଏଟା ନର୍ସରୀ ପାଇଁ ପ୍ଲାନିଂ ଅଛି ଆଉ ସେ ଗଛ କଣ କହିଲ ମାଡି ଚାଲ ତମେ କାନ୍ଥ ଗୋଟେ ଜାଗାରେ କୁସି ଚାଲିଛି ଘାସର ବାଛିକି ପକେଇ ଦିଅ ଆଗରୁ ଉଠରିଅନେ ଗୋଟେ ବଡ ଏକ୍ସରସାଇଜ ଜାଣିନେ ତଳକୁ କଲେ ସେ ଜାଣିବେ ବନ୍ଦ କରିଦବ ତ କେତେ ସୁନ୍ଦର ଲେମ୍ବୁ ଦେଖ ଏବେ କୃଷି ମାନେ କୃଷି କେତେ ଫ୍ରି ଲାଗିଲା ଝାଳ ବାହାରିଗଲା ଆଉ ଶାଗ ଚାଷ ହେଉଛି ଆଉ ଆମର ଛୋଟିଆ ନର୍ସରୀ ଏଇଟା ହବ ପ୍ଲାନିଂ ଅଛି ଆଉ ନାନୀ ସେଉ ଗଛ ଲଗେଇବେ ଆଉ କ'ଣ କି କମଳା ଗଛ ଆଉ କ'ଣ କହୁଥିଲ ତି ଭେଣ୍ଡି ଗଛ ଆଉ କେଉଁ ଗଛ ସାରୁ ଗଛ ସାରୁ ଗଛ ଲାଗିଛି ଚାଲ ପଳେଇବା ପଦାରୁ ହାଣ୍ଡିଏ ବାନ୍ଧିଛି ଏବେ ରାତି ପାଇଁ ହେଇଗଲା ମାନେ ସୋୟା ବଡ଼ି ଚିଲି ଛୁଆମାନେ ତ ରଖେଇଦେଲେଣି ସୋୟା ବଡ଼ି ଚିଲି କରିବା ପାଇଁ ସେଥିପାଇଁ ଆମେ କରିଦେଇଛୁ କେତେ ସୁନ୍ଦର ବି ହେଇଯାଇଛି।